ନୂଆ ସରକାର ଆସିବା ପରେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ 3,500 ଟଙ୍କା ଦେବା ପାଇଁ କ୍ୟାବିନେଟ୍ରେ ଅନୁମୋଦିତ ହୋଇଛି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ସରକାର ଅନେକ ଯୋଜନା ବି ଆଣିବେ। ଇଏ ଭତ୍ତା କାହାକୁ ନଦେଇ ନିଜର ବିକାଶରେ ଲଗେଇବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନ ଅଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ ଏବଂ ଯେଉଁ ମହିଳାମାନେ 60 ହେଇନି ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୁରନ୍ତ ବେଗରେ ଯୋଡ଼ି ଦିଆଯିବ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।